କଲା ବେଳେ ସେଥିରେ ଗୁଣ ଥାଏ, ଗୁଣ କଥାଏ ଆଉ ଗୁଣଫଳ ବି ଥାଏ। ଆଜି ଆମେ ଧାରାମାନ ଦେଖିବା। ଆଗରୁ ଆମେ ପଢ଼ିଥିଲେ କେଉଁ ପର୍ଯ୍ୟନ୍ତ ନ ପଢ଼ିଲେ କରିଥିଲେ ସପାନୟ ପୃଷ୍ଠାର ନ ପର୍ଯ୍ୟନ୍ତ କରିଥିଲେ। ଆଜି ଆମେ ଦଶ ନମ୍ବରରୁ କରିବା। କେତେ ନମ୍ବର କରିବା? ଦଶ ନମ୍ବର ପାଖରୁ ଆମେ କରିବା। ଗୋଟିଏ ପଡ଼ିଆରେ ଯେତେ ଗାଈ ଅଛନ୍ତି ତାର ଦୁଇ ଗୁଣରୁ ପାଞ୍ଚ ଗୁଣ ଛେଳି ଅଛନ୍ତି। ଗୋଟିଏ ପଡ଼ିଆରେ ଯେତେ ଗାଈ ଅଛନ୍ତି ତାର ଦୁଇ ଗୁଣରୁ ପାଞ୍ଚ କମ କ'ଣ ଅଛନ୍ତି? ଛେଳି। ଯଦି ଗାଈ ସଂଖ୍ୟା ନ ହୁଏ, ଯଦି ଗାଈ ସଂଖ୍ୟା ନ ହୁଏ ତେବେ ଛେଳି ସଂଖ୍ୟା କେତେ? ଛେଳି ସଂଖ୍ୟା କ'ଣ ଦେଇଛି? ଗୋଟିଏ ପଡ଼ିଆରେ ଯେତେ ଗାଈ ଅଛନ୍ତି ତାର ଦୁଇ ଗୁଣରୁ ପାଞ୍ଚ ଗମ ଛେଳି ଅଛନ୍ତି। ଯଦି ଗାଈ ସଂଖ୍ୟା ନ ହୁଏ ତେବେ ଛେଳି ସଂଖ୍ୟା କେତେ? ଆଚ୍ଛା, ବୋଲେ ଗୋଟିଏ ପଡ଼ିଆରେ ଯେତେ ଗାଈ ଅଛନ୍ତି ତାର ଦୁଇ ଗୁଣରୁ ପାଞ୍ଚ ଗମ ଛେଳି ଅଛନ୍ତି। ତ ଆମର ପ୍ରଥମେ କ'ଣ ଦେଇଛି? ଗାଈ ସଂଖ୍ୟା ଆମର କେତେ ଦେଇଛି? ଗାଈ ସଂଖ୍ୟା ନ ହୁଏ ତ ପଡ଼ିଆରେ ଗାଈ କେତେ ଅଛନ୍ତି? ପଡ଼ିଆରେ ଗାଈ ନଅଟି ଗାଈ ଅଛନ୍ତି। ତ ଆମେ କ'ଣ ଲେଖିବା ପ୍ରଥମେ? ଗାଈ ସଂଖ୍ୟା ନ କ'ଣ ଦେଇଛି? ଯେତେ ଗାଈ ଅଛନ୍ତି କ'ଣ ଦେଇଛି? ତାପରେ ଯେତେ ଗାଈ ଅଛନ୍ତି ତାର ଦୁଇ ଗୁଣରୁ ପାଞ୍ଚ କମ ଛେଳି ଅଛନ୍ତି। ଯେତେ ଗାଈ ଅଛନ୍ତି ତାର ଦୁଇ ଗୁଣରୁ ପାଞ୍ଚ ଗମ ଛେଳି ଅଛନ୍ତି। ଅର୍ଥାତ୍ ଏହା ଅର୍ଥ କ'ଣ? ଅର୍ଥାତ୍ ଯେତେ ଗାଈ ଅଛନ୍ତି, କେତେ ଗାଈ ଅଛନ୍ତି? ଆମର ନଅ ଗାଈ ଅଛନ୍ତି। କେତେଟି ଗାଈ ଅଛନ୍ତି? ନଅଟି ଗାଈ ଅଛନ୍ତି। ଯେତେ ଗାଈ ଅଛନ୍ତି ତାର ଦୁଇ ଗୁଣରୁ ପାଞ୍ଚ ଗମ। ଦୁଇ ଗୁଣରୁ ମାନେ କ'ଣ? ତାର ଗାଈ ଗୁଣରୁ, ଗାଈର ଦୁଇ ଗୁଣରୁ ପାଞ୍ଚ ଗମ। ଗାଈ ସଂଖ୍ୟା କେତେ? ଆମର ଗାଈ ସଂଖ୍ୟା ନଅ। ନଅର ଦୁଇ ଗୁଣ
समान हो। से कौन कौन जी पांच रो आठ गुण रे केते मिसाले मिसाल पड़ो पांच रो 10 गुण सहित समान हो यार आठ गुण पांच रो आठ गुण 10 रो पांच गुण एकुटा केते हबो आ आधार मूल्य बाहर करबा। अच्छा पांच रो आठ गुण को केते पांच रो आठ गुण समान पांच रे गुण न आठ समान आठ पंजा 40 ताक देछि 10 समान बुझेगा यार इतनी क्या।